ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜଟଣୀ ସ୍ଥାନୀୟ ପୌରାଞ୍ଚଳ ରାମଚନ୍ଦ୍ରପୁର କଲେଜ ରୋଡ ସ୍ଥିତ ସର୍ବପୁରାତନ ତଥା ପ୍ରଥମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା 2026-27 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରରେ ଅଧ୍ୟୟନରତ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଜ୍ଞାନ ଆଉ ବିଜ୍ଞାନର ଅନୁସନ୍ଧାନ ଗୁଣାତ୍ମକରେ ସୁସ୍ଥ ସମାଜ ଓ ବିକାଶିତ ସମାଜର ସହଭାଗିତା ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରତିଭାଗୀ, ଅଭିଭାବକ, ବିଚାରକ ମଣ୍ଡଳୀ ଓ ଗୁରୁମା ଗୁରୁଜୀ ସହ ପ୍ରଧାନ ଆଚାର୍ଯ୍ୟଙ୍କ ସମନ୍ୱୟରେ ଉତ୍ସାହର ସହ ପାଳନ କରାଯାଇଛି। ଚଳିତ ବର୍ଷ ଜ୍ଞାନ ବିଜ୍ଞାନ ମେଳାରେ ବିଦ୍ୟା ମନ୍ଦିରର ମୋଟ 410 ଜଣ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲା ବେଳେ ପ୍ରତିଭାଗୀମାନଙ୍କୁ ଚାରିଟି ବର୍ଗରେ ବିଭାଗୀକରଣ କରାଯାଇଥିଲା। ସ୍ୱତନ୍ତ୍ର ବର୍ଗ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସ୍ୱତନ୍ତ୍ର ବର୍ଗ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଶିଶୁ ବର୍ଗ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ବାଲବର୍ଗ ଏବଂ ନବମ ଓ ଦଶମ ଶ୍ରେଣୀ କିଶୋର ବର୍ଗ ବିଭାଗରେ ବିଭିନ୍ନ ବିଷୟ ଅନୁସାରେ ପ୍ରତିଯୋଗିତା କରାଯାଇଥିଲା। ବୈଦିକ ଗଣିତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ଗଣିତ ପତ୍ରବାଚନ, ବିଜ୍ଞାନ ପତ୍ରବାଚନ, ଗଣିତ ପ୍ରୟୋଗ, ବିଜ୍ଞାନ ପ୍ରୟୋଗ, ମୂର୍ତ୍ତିକଳା ପ୍ରତିଯୋଗିତା, ତାତ୍କାଳିକ ଭାଷଣ, କଥାକଥନ ଇତ୍ୟାଦି ବିଭାଗରେ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀଙ୍କ ବିଭିନ୍ନ ବିଭାଗ ଓ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିବା ବେଳେ ଏଥିରୁ ମୋଟ 180 ଜଣ ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। 59 ଜଣ ପ୍ରତିଭାଗୀ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ପାଇଁ ଚୟନ ହୋଇଛନ୍ତି। ଜ୍ଞାନ ବିଜ୍ଞାନ ମେଳାରେ ବିଚାରକ ଭାବରେ ବଡ଼ତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଏନ୍ଡିଆର୍ସି ହାଇସ୍କୁଲାର ଶୁଭମ ଦଳେଇ ଓ ପ୍ରମୋଦିନୀ ସାମଲ, କୁଦିଆରୀ ଉଚ୍ଚ ବିଦ୍ୟାଳୟର ଦୁର୍ଗତିନାଶିନୀ ଦାସ ଓ ବିଚିତ୍ରାନନ୍ଦ ମହାନ୍ତି, କୁଦିଆରୀ ନୋଡାଲ ୟୁପି ସ୍କୁଲାର ଅନୁରାଧା ବେହେରା ଓ ଅଶ୍ୱିନୀ କୁମାର ଦାସ ପ୍ରମୁଖ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀନବୀନ କୁମାର ସେନାପତି ଓ ମୁଖ୍ୟ ଅତିଥି ଭାବରେ National Institute of Science and ରିସର୍ଚ୍ଚର ଅଧ୍ୟାପକ ଶ୍ରୀ ପ୍ରତାପ କୁମାର ସାହୁ ଯୋଗ ଦେଇଥିଲେ। ସେହିପରି ଉଦଯାପିତ ଉତ୍ସବରେ ବିଦ୍ୟାମନ୍ଦିରର ପରିଚାଳନା ସମିତିର ଉପସଭାପତି ସୌଭାଗ୍ୟ କୁମାର ଜଗଦେବ ଓ ସଭ୍ୟା ଗୀତାଞ୍ଜଳି ଗୌଡ଼ ଯୋଗଦାନ କରି ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାର ସଭାମଞ୍ଚରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀନବୀନ କୁମାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଜ୍ଞାନ ପ୍ରମୁଖ କାର୍ତ୍ତିକ ବାରିକ ବିବରଣୀ ପାଠ କରିଥିଲେ। ସର୍ବଶେଷରେ ସମ୍ପାଦକ ଶ୍ରୀରାମଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରି ଚଳିତ ବର୍ଷ ମେଳାକୁ ବିରାମ ଦେଇଛନ୍ତି। ବାର୍ଷିକ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏହି ବାର୍ଷିକ ବିଜ୍ଞାନ ମେଳାରେ ଆମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିରୁ 230 ଜଣଙ୍କୁ ଆମେ ପୁରସ୍କୃତ କରିଥିଲୁ। ବିଭିନ୍ନ ବିଭାଗ, ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ବିଜ୍ଞାନ ପ୍ରକଳ୍ପ ଏବଂ କଥାକଥନ, ବହୁତ ବିଭାଗ ହେଇଯାଇଛି। ଏଥିରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ବିଜ୍ଞାନ ମେଳା ନିଶ୍ଚିତ ଭାବରେ, ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ଉଦ୍ରେକ ହେବ। ପିଲାମାନେ କିପରି ଆଗକୁ ଉନ୍ନତ ଚିନ୍ତାଧାରା ନେଇ କିପରି ନିଜକୁ ବୈଜ୍ଞାନିକ ମନୋଭାବ ନେଇ ଗଢ଼ି ତୋଳିବେ, ସେ କଥା ମଧ୍ୟ ତାଙ୍କ ମନରେ ଆସିଥାଏ। ପିଲାମାନେ ବହୁତ ଶୃଙ୍ଖଳିତ ଭାବେ, ବହୁତ ସୁନ୍ଦର ଭାବେ ସବୁ କିଛି କରିଛନ୍ତି। ଆଉ ଆମର ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ କିଛି ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ଯୋଉଟା କି ସେମାନେ ଧନ୍ୟବାଦର ପାତ୍ରପାତ୍ରୀ। ଆଉ ଏମିତି ପିଲାମାନେ ବିଜ୍ଞାନ ମେଳାରେ ପିଲାମାନଙ୍କର ବହୁତ ଆଗ୍ରହ ସୃଷ୍ଟି ହୁଏ। ଦିନେ ନିଶ୍ଚୟ ଏଇ ପିଲାମାନେ ହିଁ କିଛି କିଛି ନୂଆ ନୂଆ ଜିନିଷ ଉଦ୍ଭାବନ କରିବେ। ଆଉ ବହୁତ ଖୁସି ଲାଗିଲା। ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି କେମିତି ପ୍ରକାଶ ହେବ, ସେଥିପାଇଁ ମଧ୍ୟ ଗୁରୁଜୀ ଗୁରୁମା ବହୁତ ପ୍ରଚେଷ୍ଟା କରିଥିଲେ। ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଆମର ଏଇ ଯେଉଁ ବିଜ୍ଞାନ ମେଳା ଏବଂ ଶିଶୁମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଅତି ଉନ୍ନତମାନର ହୋଇପାରିଥିଲା। ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ତିଆରି କରିବା, ଆଜିକାଲି ଯୁଗରେ ବିନା ବିଜ୍ଞାନରେ କିଛି ସମ୍ଭବ ନୁହଁ। ତେଣୁ ବିଜ୍ଞାନର କେମିତି ପିଲାମାନେ ଆହୁରି ଉନ୍ନତି କରିପାରିବେ ବିଜ୍ଞାନ ମାଧ୍ୟମରେ, ସେଇ ମାଧ୍ୟମରେ ଆମର ଏ ମୁଖ୍ୟ ଆଜି ବିଜ୍ଞାନ ମେଳାର ଲକ୍ଷ୍ୟ ଥିଲା। କୁନି କୁନି ଯୋଉ ବିଦ୍ୟାର୍ଥୀ ଅଛନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଅତି ସୁନ୍ଦର ଭାବରେ ସେ ଯୋଉ ବିଜ୍ଞାନ ମେଳା ଆମେ ବୁଲି ପରିଦର୍ଶନ କଲୁ, ଦେଖିଲୁ ଭଲ ଭଲ ପ୍ରୋଜେକ୍ଟ କରୁଛନ୍ତି। ଆମେ ତା ଭିତରେ ଦେଖିଲୁ କିଛି ପିଲାମାନେ ମଧ୍ୟ ପରିବେଶ ଉପରେ ସଚେତନତା ପାଇଁ ପ୍ରୋଜେକ୍ଟ କରୁଛନ୍ତି। କିଛି ପିଲାମାନେ ଆମର ଜଳବାୟୁକୁ ନେଇକି ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି। କିଛି ପିଲାମାନେ ସୋଲାର ସିଷ୍ଟମ ନେଇ ପ୍ରୋଜେକ୍ଟ କରୁଛନ୍ତି। ଆଉ ମଧ୍ୟ କିଛି ପିଲାମାନେ ଆମର ମାଟିରେ ତିଆରି ମୂର୍ତ୍ତି ମଧ୍ୟ କରୁଛନ୍ତି, ଅତି ସୁନ୍ଦର, ଯୋଉଟା କି ଆମର ନିହାତି ଆବଶ୍ୟକତା ଅଛି। ଆଉ ଛୋଟ ଛୋଟ ପିଲାମାନେ ହଉଛନ୍ତି ଆଜି ମାନେ ଭବିଷ୍ୟତ, ସେମାନେ ଦେଶର ଭବିଷ୍ୟତ। ତ ତାଙ୍କୁ ଆମେ କିଭଳି ଭାବରେ ଗଢି ତୋଳିବା, ସେଇଟା ଆମ ତାଙ୍କ ପିତାମାତାଙ୍କ ଉପରେ ନିର୍ଭର କରୁଛି। ଯାହା ହଉ, ତାଙ୍କ ଶିଶୁ ମନ୍ଦିରର ଗୁରୁଜନ ମାନଙ୍କୁ, ଶିଶୁ ମନ୍ଦିର ଗୁରୁଜୀ ଏବଂ ଗୁରୁମା ମାନଙ୍କୁ ଧନ୍ୟବାଦ ଜଣାଇବି। ବିଶେଷ କରି ପିଲାମାନେ ଯୋଉ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ପିତାମାତାଙ୍କୁ ନିଶ୍ଚିତ ଧନ୍ୟବାଦ ଜଣାଇବି। ଆଉ ମାନେ ହଉଛନ୍ତି ଯେହେତୁ ଦେଶର ଭବିଷ୍ୟତ। ଏ ଶିଶୁ ମନ୍ଦିରରେ ଯୋଉ ଯୋଉ ପ୍ରୟାସ, ଏ ସୁନ୍ଦର ପ୍ରୟାସ, ଏଭଳି କାର୍ଯ୍ୟକ୍ରମ କରିବା ପାଇଁକା ଆଉ ହୃଦୟରୁ ମଧ୍ୟ ଅଶେଷ ଧନ୍ୟବାଦ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜ୍ଞାନ ବିଜ୍ଞାନ ମେଳା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଆମ ବିଦ୍ୟାଳୟରେ ପ୍ରାୟ 400 ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଗଣିତ ପ୍ରଶ୍ନ ମଞ୍ଚରେ ଭାଗ ନେଇ ବହୁ ଗର୍ବ ଅନୁଭବ କରୁଛି। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଅଂଶଗ୍ରହଣ କରି ବହୁତ ଶିକ୍ଷା ଲାଭ କରୁଛନ୍ତି। ବିଜ୍ଞାନ ପ୍ରକଳ୍ପ, ଯେପରି ଗଣିତ ପ୍ରକଳ୍ପ, ବହୁତ ଜ୍ଞାନ ଟିକେ ଆହରଣ କରୁଛନ୍ତି। କିଛି ପିଲା ଦେଖିବାକୁ ଆସି ମଧ୍ୟ ସେମାନେ ମଧ୍ୟ ସେଥିରୁ କିଛି ଶିକ୍ଷିତ ହେଉଛନ୍ତି।